ସମସ୍ତଙ୍କୁ ମୋର ନମସ୍କାର ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନ୍ ମିଶନ୍ ଶକ୍ତି ଡିପାର୍ଟମେଣ୍ଟର ଲେଟର ଅନୁସାରେ ସମସ୍ତ ଓମେନ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ମ୍ୟାଟର୍ନିଟି ଲିଭ୍ ବା ମାତୃକାଳୀନ ପ୍ରସବର ଛୁଟି ପ୍ରଦାନ କରାଯିବ। ଏହି ଛୁଟିକୁ କିପରି ପ୍ରଦାନ କରାଯିବ, ଏହାର ଟର୍ମ କଣ୍ଡିସନ୍ କ'ଣ ରହିଛି, ଏହା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ଏହାକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ସମସ୍ତ ଓମେନ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ମ୍ୟାଟର୍ନିଟି ଲିଭ୍ ବା ମାତୃକାଳୀନ ପ୍ରସବର ଛୁଟି ପ୍ରଦାନ କରାଯିବ। ଏହି ଛୁଟି ସେମାନେ ତାଙ୍କର ପ୍ରଥମ ଦୁଇଟି ସନ୍ତାନ ଲାଗି ହିଁ ପାଇପାରିବେ। ଏଥିପାଇଁ ତାଙ୍କୁ ଅତି ବେଶୀରେ 180 ଦିନ ବା 6 ମାସ ଛୁଟି ପ୍ରଦାନ କରାଯିବ। ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟ କରୁଛନ୍ତି ସେହିଠାରେ ହିଁ ସେମାନେ ଏହି ଛୁଟିକୁ ଆପ୍ଲାଏ କରିପାରିବେ। ଏହାର ଏକକିତା ନକଲକୁ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ, ବ୍ଲକ ସ୍ତରୀୟ ମହାସଂଘ ତତ୍ସହିତ BMMU ପ୍ରଦାନ କରିବେ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ଛୁଟି ଆପ୍ଲାଏ କରିବେ ତା'ର ଛୁଟି ମଞ୍ଜୁର କରିବାର ଅଥରିଟି ହେଉଛି ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହିଁ ସେମାନଙ୍କୁ ଛୁଟି ପ୍ରଦାନ କରିବ। ଯେତେବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଛୁଟି ଆପ୍ଲାଏ କରୁଛନ୍ତି, ଛୁଟି ଆପ୍ଲାଏର 15 ଦିନ ମଧ୍ୟରେ ହିଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସେହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କର ହେଲ୍ଥ କଣ୍ଡିସନ୍କୁ ଦେଖି ଛୁଟି ମଞ୍ଜୁର କରିବା ନିହାତି ଆବଶ୍ୟକ। ଯେତେବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏହି କଣ୍ଡିସନ୍ ଲାଗି ଛୁଟି ନେଉଛନ୍ତି ତ ସେତେବେଳେ ସେମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କୌଣସି କାର୍ଯ୍ୟ ନ କଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ପ୍ରଦାନ କରାଯିବ, କିନ୍ତୁ ସେହି ସମୟରେ ତାଙ୍କୁ କୌଣସି TA କିମ୍ବା ମୋବାଇଲ ଆଲାଉନ୍ସ ଦିଆଯିବ ନାହିଁ। ଯେତେବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏହି ମ୍ୟାଟର୍ନିଟି ଲିଭ୍ରେ ରହୁଛି ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ତାଙ୍କୁ ମାସିକ ଭିତ୍ତିରେ ତାଙ୍କର ପାରିଶ୍ରମିକକୁ ପ୍ରଦାନ କରିବ, ଯାହାଦ୍ୱାରା କି ତାଙ୍କର ମ୍ୟାଟର୍ନିଟି କଣ୍ଡିସନ୍ ସମୟରେ ଯାହା ବି ହେଲ୍ଥ କେୟାରର ଆବଶ୍ୟକ ରହିଛି ବା ଟ୍ରିଟମେଣ୍ଟର ଦରକାର ହେଉଛି ସେ ତାକୁ ପ୍ରପର୍ଲି କରିପାରିବେ। ଏହି ସମୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ BMMU ତରଫରୁ ନିଶ୍ଚିତ ଭାବେ କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଦାୟିତ୍ୱ ଦିଆଯିବା ଉଚିତ। ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏହି ମ୍ୟାଟର୍ନିଟି ଲିଭ୍ରେ ରହୁଛନ୍ତି ତ ସେତେବେଳେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ଲାଗି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ବା BMMU ତରଫରୁ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଦାୟିତ୍ୱ ଦିଆଯିବ। ତ ଏହା ଥିଲା ଯେତେବେଳେ ଜଣେ ଓମେନ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମ୍ୟାଟର୍ନିଟି ଲିଭ୍ରେ ରହୁଛି ତ ସେତେବେଳେ ସେ କାହାକୁ ଏହି ଲିଭ୍ ଆପ୍ଲାଏ କରିବ, କିଏ ଏହି ଲିଭ୍କୁ ମଞ୍ଜୁରୀ କରିବ, ତା ସହିତ ଏହାର ଟର୍ମ କଣ୍ଡିସନ୍ କ'ଣ ରହିଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।